ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଫଳରେ ଆଗାମୀ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ସରକାର ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମଧ୍ୟରେ ବିବାଦ ନୂଆ ମୋଡ଼ ନେଇଛି। କେନ୍ଦ୍ରକୁ ଫେରିଯିବାକୁ ନିର୍ଦ୍ଦେଶ ଆସିବା ପରେ ଆଜି ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ ଆଲାପନ ବନ୍ଦୋପାଧ୍ୟାୟ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ବନ୍ଦୋପାଧ୍ୟାୟଙ୍କ ଆସନ୍ତା 3 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ହେବେ। ବଙ୍ଗଳାର ନୂତନ ମୁଖ୍ୟ ସଚିବ ହରିକୃଷ୍ଣ ଦ୍ୱିବେଦୀଙ୍କୁ ନିଯୁକ୍ତି କରିଛନ୍ତି। ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ସମ୍ପର୍କରେ ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ଆଡଭୋକେଟ୍ ମମତା ଶର୍ମାଙ୍କ ଦ୍ୱାରା ଦାଖଲ ହୋଇଥିବା ଏହି ପିଟିସନରେ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ବାତିଲ କରାଯିବାକୁ ଦାବି କରାଯାଇଥିଲା। ମେ 28ରେ ଏସିସି ଏହି ଆବେଦନକୁ ମେ 31 ପର୍ଯ୍ୟନ୍ତ ସ୍ଥଗିତ ରଖିଥିଲା। ବର୍ତ୍ତମାନ ଏହି ପିଟିସନର ଶୁଣାଣି ପୁଣି ଜୁନ୍ 3 ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଚାଲିଥିବା କୋଭିଡ୍-19 ମହାମାରୀ ମଧ୍ୟରେ ସରକାର ଦ୍ୱାଦଶ ଶ୍ରେଣୀ ପରୀକ୍ଷା କରିବେ କି ନାହିଁ, ସେ ନେଇ ଆସନ୍ତା 2 ଦିନ ମଧ୍ୟରେ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ସୋମବାର ସୁପ୍ରିମକୋର୍ଟ ସୂଚନା ଦେଇଛନ୍ତି। ସମୟରେ ଏବେ ଅଧିକାଂଶ ଲୋକଙ୍କ ଜୀବିକା ଉପୁଡ଼ି ଯାଇଛି। ଆଉ ଏହି ସମୟରେ ପେଟ୍ରୋଲ ଦର ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଦିନକୁ ଦିନ ପେଟ୍ରୋଲ ଦର ବଢ଼ୁଥିବା ବେଳେ ଦର ବୃଦ୍ଧିରେ ବ୍ରେକ୍ ଲାଗୁନି। ଏବେ ଦର ଏବେ 100 ଟଙ୍କା ପାର ହୋଇଯାଇଛି। ମାଲକାନଗିରିରେ ସେଞ୍ଚୁରୀ ମାରିଛି ପେଟ୍ରୋଲ ଦର। ଜିଲ୍ଲାରେ ପେଟ୍ରୋଲ 100 ଟଙ୍କା 8 ପଇସା ଥିବାବେଳେ ଡିଜେଲ 97 ଟଙ୍କା 74 ପଇସା ରହିଛି। ସେହିପରି କାଲିମେଳାରେ ପେଟ୍ରୋଲ 101 ଟଙ୍କା 1 ପଇସା ଥିବାବେଳେ ଡିଜେଲ 98 ଟଙ୍କା 58 ପଇସା ରହିଛି। ତେଲ ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ମିଳିଛି। ରାଜ୍ୟରେ ମହାମାରୀ କରୋନା ସଂକ୍ରମଣ ଲାଗୁନି ବ୍ରେକ୍। ପ୍ରତିଦିନ ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଆଜି ସୁସ୍ଥ ହୋଇଛନ୍ତି 10,405 ଆକ୍ରାନ୍ତ। ଏ ନେଇ ଟ୍ୱିଟ୍ କରିଛନ୍ତି, ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଆଜି ସାରା ରାଜ୍ୟରେ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧାରୁ ସର୍ବାଧିକ 1449 ଜଣ ଥିବାବେଳେ କଟକରୁ 954, ଅନୁଗୁଳରୁ 905 ଜଣ ଅଛନ୍ତି। ସେପରି ସୁନ୍ଦରଗଡ଼ରୁ 705, ମୟୂରଭଞ୍ଜରୁ 564, ଯାଜପୁରରୁ 495, ଭଦ୍ରକରେ 482, ପୁରୀରେ 472 ଥିବାବେଳେ ସମ୍ବଲପୁରରେ 354, ବରଗଡ଼ ଜିଲ୍ଲାରେ 331, ଜଗତସିଂହପୁରରେ 309, କେନ୍ଦ୍ରାପଡ଼ାରୁ 305, ବଲାଙ୍ଗୀରରୁ 274, ନବରଙ୍ଗପୁରରୁ 255, କୋରାପୁଟରୁ 251 ସୁସ୍ଥ ହୋଇ ଘରକୁ ଫେରି। ବିନା ଭକ୍ତରେ ହେବ ମହାପ୍ରଭୁଙ୍କ ସ୍ନାନଯାତ୍ରା। ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଜୁନ୍ 24 ତାରିଖରେ ବିନା ଭକ୍ତରେ ଅନୁଷ୍ଠିତ ହେବ ଦେବସ୍ନାନ ପୂର୍ଣ୍ଣିମା। ମୁଖ୍ୟ ପ୍ରଶାସନ, ପୁରୀ ଜିଲ୍ଲାପାଳ, ଏସ୍ପି, ସେବାୟତ ପ୍ରତିନିଧିଙ୍କୁ ନେଇ ଭର୍ଚୁଆଲ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। 144 ଧାରା ଜାରି କରି ଦେବସ୍ନାନ ପୂର୍ଣ୍ଣିମା ପାଳନ କରାଯିବ। ଜୁନ୍ 24 ତାରିଖରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ହେବ ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଭର୍ଚୁଆଲ ବୈଠକରେ ନିଆଗଲା ଏଭଳି ନିଷ୍ପତ୍ତି। ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଲେ ପୁରୀ ଜିଲ୍ଲାପାଳ।